2021 ବିଧାନସଭା ନିର୍ବାଚନ ବେଳେ ଆପଣ ଯଦି ମନେ ପକାଇବେ, ସେତେବେଳେ ମମତା ବାନାର୍ଜୀ ନନ୍ଦୀଗ୍ରାମରେ ହାରିଲା ପରେ ଯେତେବେଳେ ଆସିକରି ଲଢ଼ିଲେ ଭବାନୀପୁରରେ ଏବଂ ଜିତିଲେ ମଧ୍ୟ, ସେ ସେତେବେଳେ ଭବାନୀପୁରରୁ 58,000ରୁ ସାମାନ୍ୟ ଅଧିକ ଭୋଟରେ ଜିତିଥିଲେ। ତାଙ୍କ ଜିତିବା ମାର୍ଜିନ୍ ହେଉଛି 58,000 ଏବଂ ସେତେବେଳେ ସମୁଦାୟ ଭୋଟରଙ୍କ ସଂଖ୍ୟା ଥିଲା ଭବାନୀପୁରରେ 2,06,000 ପାଖାପାଖି। ପଶ୍ଚିମବଙ୍ଗରେ ମୋଟ 294 ବିଧାନସଭା ନିର୍ବାଚନ ମଣ୍ଡଳୀ ମଧ୍ୟରୁ ଭବାନୀପୁରରେ ସବୁଠୁ ରୋଚକ ଲଢ଼େଇ ହେଉଛି। ରାଜ୍ୟରେ ଦୁଇ ପର୍ଯ୍ୟାୟରେ ବିଧାନସଭା ନିର୍ବାଚନ ହେଉଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଗଲାଣି। ଦ୍ୱିତୀୟ ଓ ଶେଷ ପର୍ଯ୍ୟାୟ ନିର୍ବାଚନ 9 ତାରିଖ, ଅର୍ଥାତ୍ ଆସନ୍ତାକାଲି ହେବାକୁ ଯାଉଛି ଏବଂ ଯାହା ମୁଁ କହିଲି, ସମସ୍ତଙ୍କ ନଜର ଭବାନୀପୁର ଉପରେ। କାହିଁକି ନା ଭବାନୀପୁରରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ତାଙ୍କର ପ୍ରତିପକ୍ଷ ବିଜେପିର ଶୁଭେନ୍ଦୁ ଭଟ୍ଟାଚାର୍ଯ୍ୟ, ତାଙ୍କରି ଭିତରେ ଲଢ଼େଇ ହେଉଛି। ଏ ଲଢ଼େଇରେ ଆପଣ ଦେଖିବେ, ଯାହା ମୁଁ କହିଲି, ସମସ୍ତଙ୍କ ଦୃଷ୍ଟି ହେଉଛି ଭବାନୀପୁର ଉପରେ, କ'ଣ ହେବାକୁ ଯାଉଛି। କାହିଁକି? ଏଥିପାଇଁ ଯେ ଯାହା ମୁଁ କହିଲି, ମମତା ବାନାର୍ଜୀ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, ଶୁଭେନ୍ଦୁ ଅଧିକାରୀ ସିଏ ଯଦି ବିଜେପି ଜିତେ ତାଙ୍କର ମୁଖ୍ୟମନ୍ତ୍ରୀ ହେବାର ଚାନ୍ସ ବେଶୀ। କ'ଣ ହେବ କ'ଣ ନାହିଁ ସେ ତ ଅଲଗା କଥା, କିନ୍ତୁ ସେଇଥିପାଇଁ ଏ ଦୁଇଟି ରଥୀ ମହାରଥୀଙ୍କର ଲଢ଼େଇ ଭବାନୀପୁରରେ ହେଉଛି। 2021ରେ ଯେତେବେଳେ ନିର୍ବାଚନ ହେଇଥିଲା ପଶ୍ଚିମବଙ୍ଗରେ, ସେତେବେଳେ ମମତା ବାନାର୍ଜୀ ନନ୍ଦୀଗ୍ରାମରେ ଯାଇ ଲଢ଼େଇ କରୁଥିଲେ। ସେଠି ମଧ୍ୟ ତାଙ୍କ ବିରୁଦ୍ଧରେ ଥିଲେ ଶୁଭେନ୍ଦୁ ଅଧିକାରୀ। ସେଠି ମମତା ବାନାର୍ଜୀ ହାରି ଯାଇଥିଲେ। ତାପରେ କିଛି ମାସ ପରେ ଭବାନୀପୁରରେ ନିର୍ବାଚନ ହେଲା, ସେଠୁ ସେ ଜିତିଲେ। ଏଥରକ ସେ ଭବାନୀପୁରରେ ଲଢ଼ୁଛନ୍ତି ଏବଂ ଶୁଭେନ୍ଦୁ ଅଧିକାରୀ ନନ୍ଦୀଗ୍ରାମ ଛାଡ଼ି ଭବାନୀପୁରରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କୁହାଯାଉଛି ଯେ ଶୁଭେନ୍ଦୁ ଅଧିକାରୀ ଏ ପ୍ରକାର ନିଷ୍ପତ୍ତି ନେବା ପଛରେ ବିଜେପିର ଯେଉଁମାନେ ସବୁ ନିର୍ବାଚନ ପରିଚାଳନା କରୁଛନ୍ତି, ବିଜେପିର ଯେଉଁମାନେ ସବୁ ବଡ଼ ବଡ଼ ନେତା ସେଠି ଅଛନ୍ତି, ସେଇମାନଙ୍କର ଏଇଟା ହେଉଛି ଗୋଟେ ବଡ଼ ନିଷ୍ପତ୍ତି ଯେ ଶୁଭେନ୍ଦୁ ଅଧିକାରୀ ନନ୍ଦୀଗ୍ରାମରେ ଏଥରକ ନ ଲଢ଼ି ଭବାନୀପୁରରେ ଲଢ଼ନ୍ତୁ। ତାର କାରଣ ନା, ଶୁଭେନ୍ଦୁ ଅଧିକାରୀ ଯଦି ଭବାନୀପୁରରେ ଲଢ଼ନ୍ତି, ତାହେଲେ ମମତା ବାନାର୍ଜୀ ଆଉ ବେଶୀ ପ୍ରଚାରକୁ ଯାଇପାରିବେ ନାହିଁ। ନିଜ ଗଡ଼ ବଞ୍ଚେଇ ରଖିବା ପାଇଁ, ପୁଣି ଶୁଭେନ୍ଦୁ ଅଧିକାରୀ ଯେତେବେଳେ ପ୍ରତିପକ୍ଷ ପ୍ରାର୍ଥୀ ଅଛନ୍ତି, ନିଜ ଗଡ଼ ବଞ୍ଚେଇ ରଖିବା ପାଇଁ ଅନେକ ସମୟରେ ସେ ଏଇ ଭବାନୀପୁରରେ କନସେନ୍ଟ୍ରେଟ୍ କରିବେ। ଇଏ ଏଇ ପ୍ରକାର ଷ୍ଟ୍ରାଟେଜିରେ ଶୁଭେନ୍ଦୁ ଅଧିକାରୀଙ୍କୁ ନନ୍ଦୀଗ୍ରାମରେ ପ୍ରାର୍ଥୀ ଦଳ ପକ୍ଷରୁ କରା ନଯାଇ ଭବାନୀପୁରରେ କରାଯାଇଛି ବୋଲିକିରି ଯାହା ଆଲୋଚନା ହେଉଛି ସେଠି। ଏମିତିଆ ଗୋଟେ ଦୃଶ୍ୟ ଆମେ ଦେଖିଥିଲେ 2024 ବିଧାନସଭା ନିର୍ବାଚନରେ ଓଡ଼ିଶାରେ। ଓଡ଼ିଶାରେ ଲୋକସଭା ଏବଂ ବିଧାନସଭା ନିର୍ବାଚନ ଏକା ସମୟରେ ହେଇଥିଲା 2024ରେ। ଏହି ସମୟରେ ଆମେ ଲକ୍ଷ୍ୟ କରିଥିଲେ, ସମ୍ବଲପୁରରେ ଲୋକସଭା ପ୍ରାର୍ଥୀ ଭାବେ ଧର୍ମେନ୍ଦ୍ର ପ୍ରଧାନ ବିଜେପିର ପ୍ରାର୍ଥୀ ଥିଲେ ଏବଂ ସେତେବେଳେ ଚାରିଆଡ଼େ ଆଲୋଚନା ହେଉଥିଲା, ଦଳ ତାଙ୍କର ଯଦି ଜିତେ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ହେବେ ଇତ୍ୟାଦି ଚାରିଆଡ଼େ ଆଲୋଚନା ହେଉଥିଲା। ବିଜେଡ଼ି ଦଳ ଭିତରେ ମଧ୍ୟ ସେମାନେ ମଧ୍ୟ ସେ ପ୍ରକାର ଆଲୋଚନା କରୁଥିଲେ ଏବଂ ବିଜେଡ଼ି ଦଳ ପକ୍ଷରୁ ସେତେବେଳେ ବବି ଦାସକୁ ଧର୍ମେନ୍ଦ୍ରଙ୍କ ବିରୋଧରେ ପ୍ରାର୍ଥୀ କରାହେଇଥିଲା ସମ୍ବଲପୁରରେ। ଉଭୟ ଧର୍ମେନ୍ଦ୍ର ଏବଂ ବବି ଦାସ, ସମ୍ବଲପୁର ସହିତ ତାଙ୍କର କିଛି ଲେଣଦେଣ ନାହିଁ। ସେମାନେ ସେଠି କାହାରିକି ଜାଣନ୍ତିନି, କିଛି ନାହିଁ। ସେମାନେ ଯାଇ ସେଠି ପ୍ରାର୍ଥୀ ହେଇଥିଲେ। ସେତେବେଳେ ବବି ଦାସ ହେଉଛନ୍ତି ଓଡ଼ିଶାରେ କହିବାକୁ ଗଲେ ଶାସକ ବିଜେଡ଼ି ଦଳର 3 ନମ୍ବର ନେତା। ନବୀନ ପଟ୍ଟନାୟକ, ଭି କେ ପାଣ୍ଡିଆନ, ବବି ଦାସ। ତେଣୁ ବବି ଦାସ ଯାହାହେଲେ ବି ଜଣେ ଆଗଧାଡ଼ିର ନେତା ବିଜେଡ଼ିର ସେତେବେଳେ ଥିଲେ। ତାଙ୍କ ଦଳ ପକ୍ଷରୁ କୁହାଗଲା ଯେ ତାଙ୍କୁ ନେଇ ସେଠି ପ୍ରାର୍ଥୀ କରିଦେଲେ ଧର୍ମେନ୍ଦ୍ର ପ୍ରଧାନ ଆଉ କୁଆଡ଼େ ବୁଲି ପାରିବେନି। ସେ ନିଜ ପ୍ରାର୍ଥୀତ୍ୱ, ଯେହେତୁ ସେ ସେଇଠିକାର ପ୍ରାର୍ଥୀ ହେଇଛନ୍ତି, ନିଜ ବଞ୍ଚି ରହିବା ପାଇଁ ନିଜେ ବହୁତ ସମୟରେ ସେଠି କନସେନ୍ଟ୍ରେଟ୍ କରିବେ, ପ୍ରଚାରରେ ଲାଗିବେ, ଓଡ଼ିଶା ସାରା ବୁଲିକିରି ଆଉ ଦଳ ପାଇଁ କିଛି କରିପାରିବେନି। ତେଣୁ ମୁଁ ସେୟା କହିଲି, ବର୍ତ୍ତମାନ ଭବାନୀପୁରରେ ଆମେ ଯାହା ଦେଖୁଛେ, ସମ୍ବଲପୁରରେ ମଧ୍ୟ ଆମେ ସେୟା ଦେଖିଥିଲେ। ୟା ଭିତରେ ଏତିକିରେ କଥା ସରିନି। ଭବାନୀପୁରରେ ଯେଉଁ ମମତା ଏବଂ ଶୁଭେନ୍ଦୁ ଅଧିକାରୀଙ୍କ ଭିତରେ ଯେଉଁ ଲଢ଼େଇ ଚାଲିଛି, 2021 ବିଧାନସଭା ନିର୍ବାଚନ ବେଳେ ଆପଣ ଯଦି ମନେ ପକାଇବେ, ସେତେବେଳେ ମମତା ବାନାର୍ଜୀ ନନ୍ଦୀଗ୍ରାମରେ ହାରିଲା ପରେ ଯେତେବେଳେ ଆସିକରି ଲଢ଼ିଲେ ଭବାନୀପୁରରେ ଏବଂ ଜିତିଲେ ମଧ୍ୟ, ସେ ସେତେବେଳେ ଭବାନୀପୁରରୁ 58,000ରୁ ସାମାନ୍ୟ ଅଧିକ ଭୋଟରେ ଜିତିଥିଲେ। ତାଙ୍କ ଜିତିବା ମାର୍ଜିନ୍ ହେଉଛି 58,000 ଏବଂ ସେତେବେଳେ ସମୁଦାୟ ଭୋଟରଙ୍କ ସଂଖ୍ୟା ଥିଲା ଭବାନୀପୁରରେ 2,06,000 ପାଖାପାଖି। ଏହାରି ଭିତରେ ବର୍ତ୍ତମାନ ଯେତେବେଳେ 2026ରେ ନିର୍ବାଚନରେ ଦେଖାଯାଉଛି, ସେଠି ଆଉ ଏତେ ସଂଖ୍ୟାରେ ଭୋଟର ନାହାନ୍ତି। ସମୁଦାୟ ଭୋଟରଙ୍କ ସଂଖ୍ୟା 1,60,313, 312, ଯାହା ବି ହେଉ, 1,60,000 ଭୋଟର ବର୍ତ୍ତମାନ ଭବାନୀପୁରରେ। ତାହେଲେ ଏତେ ଭୋଟର ଥିଲେ, ଗଲେ କୁଆଡ଼େ? ଏଇ ଯେଉଁ SIR ହେଲା ନିର୍ବାଚନ ପୂର୍ବରୁ, ପଶ୍ଚିମବଙ୍ଗରେ ବି ହେଲା, ବିହାର, ଅନ୍ୟାନ୍ୟ ରାଜ୍ୟରେ ହେଇଛି। ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ହେଉଥିବା ଭିତରୁ SIR ମଧ୍ୟ ସେଠି ହେଲା। ଏଇ SIRରେ, ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ୍, ଏଇ SIRରେ କେବଳ ଭବାନୀପୁରରୁ 47,000ରୁ ଅଧିକ ଭୋଟରଙ୍କ ନାଁ ବା ଲୋକଙ୍କ ନାଁ ଭୋଟର ଲିଷ୍ଟରୁ ବାଦ ଦିଆହେଇଛି, କାଟି ଦିଆହେଇଛି। ତାମାନେ ସେଠି ସେମାନେ ଏତେ ସଂଖ୍ୟାରେ ଯେଉଁ 47,000ରୁ ଅଧିକ ସଂଖ୍ୟାରେ ଲୋକ, ସେମାନେ ଯେଉଁ 2021 ମସିହାରେ ଭୋଟ ଦେଇଥିଲେ, 2026 ମସିହାରେ ସେମାନେ ଆଉ ଭୋଟ ଦେଇପାରିବେ ନାହିଁ। ସେଇଥିଲାଗି ସମୁଦାୟ ଭୋଟର ସଂଖ୍ୟା ଭବାନୀପୁରରେ ଯେତେବେଳେ 2021ରେ 2,06,000 କେତେ ଥିଲା, ସେ କମିକିରି ବର୍ତ୍ତମାନ 1,60,000 ହେଇଛି। ଅନେକ କହୁଛନ୍ତି, ଏ ଯେଉଁ ଏତେ ସଂଖ୍ୟାରେ ଭୋଟର୍ସମାନଙ୍କ ନାଁ ସବୁ କାଟି ଦିଆଯାଇଛି, ଠିକ୍ ଭୁଲ ସେ ପର କଥା, ମୁଁ ତା ଭିତରକୁ ଯିବାକୁ ଚାହେଁନି। ଭୁଲରେ କଟା ହେଇଛି କି ଠିକ୍ରେ କଟା ହେଇଛି, ସେ ବିଚାର ତ ଅନ୍ୟମାନେ କରିବେ। ଯେହେତୁ ସେମାନେ ଏଇ ନିର୍ବାଚନରେ ଭାଗ ନେବା ପାଇଁ ନେଇପାରିବେ ନାହିଁ, ତେଣୁ 1,60,000 ଭୋଟରଙ୍କ ଭିତରେ ବର୍ତ୍ତମାନ ମମତା ବାନାର୍ଜୀ ଏବଂ ଶୁଭେନ୍ଦୁ ଅଧିକାରୀଙ୍କ ଭାଗ୍ୟ ପରୀକ୍ଷା ହେବ। କୁହାଯାଉଛି, ଏଇ ଯେଉଁ 47,000 ଭୋଟରଙ୍କ ନାଁ କାଟି ଦିଆଯାଇଛି, ତାଙ୍କ ଭିତରେ ଅଧିକାଂଶ ମୁସଲିମ ଭୋଟର୍ସ। ଯେହେତୁ ସେମାନେ ସବୁ ସେଠି, କୁହାଯାଉଛି, ସେମାନେ ବିଭିନ୍ନ ସମୟରେ ଆସିକିରି ସେଠି ସବୁ ବସବାସ କରୁଛନ୍ତି ଜୀବିକା ନିର୍ବାହ ପାଇଁ। ଅନେକ ତା ଭିତରୁ ବାଂଲାଦେଶରୁ ମଧ୍ୟ ଆସିଥାଇପାରନ୍ତି। ତେଣୁ ସେଇମାନଙ୍କର ନାଁ କାଟି ଦିଆଯାଇଛି। ୟାରି ଭିତରେ କ'ଣ ଦୁଇ ଦଳ ଭିତରେ ପ୍ରସଙ୍ଗ କ'ଣ ରହିଛି? କିଛି ଅଲଗା କିଛି ନା, ପ୍ରସଙ୍ଗ କିଛି ଅଲଗା ନାହିଁ। ପ୍ରସଙ୍ଗ କେବଳ ଏଇଆ, ସମସ୍ତଙ୍କ ଦୃଷ୍ଟି ସେଇଥିପାଇଁ ସେଠି ନିବଦ୍ଧ ଭବାନୀପୁରରେ ଯେ ଦୁଇ ଜଣ ଏତେ ବଡ଼ ବଡ଼ ନେତା ରାଜ୍ୟର, ସେମାନେ ସେଇଠି ରହିଛନ୍ତି। ଏଇଠି ଯଦି ସେମାନଙ୍କ ଭିତରେ ହାର ଜିତରେ ଯାହା ହୁଏ, ଧରି ନିଆଯାଉ ମମତା ବାନାର୍ଜୀ ହାରିଗଲେ, ଦଳ ଜିତିଲା, ତାହେଲେ ଗୋଟେ ଅଦ୍ଭୁତ ଧରଣର ରାଜନୈତିକ ସମୀକରଣ ବା ରାଜନୈତିକ ସ୍ଥିତି ସେଠି ଉତ୍ପନ୍ନ ହେବ। ସମାନ ବିଜେପି କ୍ଷେତ୍ରରେ ମଧ୍ୟ ହେଇପାରେ। ଧରି ନିଆଯାଉ ବିଜେପି ରାଜ୍ୟରେ ତାଙ୍କର ଜିତିଗଲା ଏବଂ ଶୁଭେନ୍ଦୁ ଅଧିକାରୀ ହାରିଗଲେ, ତାହେଲେ ଗୋଟେ ମଧ୍ୟ ବିଚିତ୍ର ସ୍ଥିତି ହେଇପାରେ। ରିଭର୍ସ କଥା ଯଦି ଆପଣ ଭାବିବେ, TMC ହାରିଗଲେ, ମମତା ବାନାର୍ଜୀ ଜିତିଲେ, ମମତା ବାନାର୍ଜୀ ଆଉ ସେଠି ସେ ସିଟ୍ କି ବଜେଇ ରଖିବେ କି ପରବର୍ତ୍ତୀ ସମୟରେ ଇସ୍ତଫା ଦେବେ, ସେ ତ ସମୟ କହିବ। ବିଜେପି ଯଦି ହାରିଗଲେ ଏବଂ ଶୁଭେନ୍ଦୁ ଅଧିକାରୀ ଜିତିଗଲେ, ସେ ମଧ୍ୟ ଗୋଟେ ଭିନ୍ନ ରାଜନୈତିକ ପରିସ୍ଥିତି ସୃଷ୍ଟି କରିବ। ତେଣୁ ସେଇଥିଲାଗି ଯାହା ହୁଏତ ଅନ୍ୟ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଦେଖା ନ ଯାଇପାରେ, ଦଳ ଜିତୁ ଦଳ ହାରୁ, ବ୍ୟକ୍ତିଗତ ଭାବରେ ଯିଏ ନିର୍ବାଚନ ପ୍ରତିଦ୍ୱନ୍ଦିତା କରୁଛନ୍ତି ତାଙ୍କର ଯେ ବିଜୟ ହେଉ କି ପରାସ୍ତ ହୁଅନ୍ତୁ, ତା ଉପରେ କାହାର ଏତେ ନଜର ନାହିଁ। ନଜର କେବଳ ଭବାନୀପୁର ଉପରେ ଏବଂ ଏଇ କାରଣରୁ ଭବାନୀପୁର ଉପରେ ସମସ୍ତଙ୍କ ଦୃଷ୍ଟି। ପ୍ରସଙ୍ଗ କ'ଣ? ମମତା ବାନାର୍ଜୀଙ୍କ ପାଇଁ ପ୍ରସଙ୍ଗ କ'ଣ? ମୁଁ ଏଇ ମାଟିର ଝିଅ, ମୁଁ ବଙ୍ଗାଳୀ ଝିଅ, ମୁଁ ଆପଣଙ୍କ ସାଙ୍ଗରେ ସୁଖ ଦୁଃଖରେ ଅଛି। ଏବଂ ସିଏ ମଧ୍ୟ କହୁଛନ୍ତି, ଏଇ ଯେଉଁମାନେ ବିଜେପିର ଯାଇ ପ୍ରଚାର କରୁଛନ୍ତି, ସେମାନେ ସବୁ ବାହାରିଆ। ମାନେ ସିଏ କହୁଛନ୍ତି, ଯେଉଁମାନେ ସବୁ ପ୍ରଧାନମନ୍ତ୍ରୀ ଯାଇ ପ୍ରଚାର କରୁଛନ୍ତି, ଅମିତ ଶାହା ଯାଇ ପ୍ରଚାର କରୁଛନ୍ତି, ଏମାନେ ସବୁ ବାହାରିଆ। ମାନେ ଏକଥା ଶୁଣିଲା ପରେ ଅନେକ ଲୋକ ପ୍ରଶ୍ନ କରୁଛନ୍ତି, ବାହାରିଆ ମାନେ ଇଏ ଗୋଟେ ଅଲଗା ଦେଶ ନା କ'ଣ? ମାନେ ଆପଣ ଏଇ ଭାରତବର୍ଷରେ କ'ଣ ଓଡ଼ିଶାରୁ ଲୋକ ଯାଇ କେରଳରେ ପ୍ରଚାର କରିପାରିବେନି? ଆମର ପୁଣି ମୁଖ୍ୟମନ୍ତ୍ରୀ ଯାଇ ପଶ୍ଚିମବଙ୍ଗରେ ପ୍ରଚାର କରୁଛନ୍ତି, ତାମାନେ ମୁଖ୍ୟମନ୍ତ୍ରୀ ବାହାରିଆ। ମାନେ ଏଇ କି ଅଜବ ଯୁକ୍ତି! କିନ୍ତୁ ସେ କହୁଛନ୍ତି ଏବଂ ସିଏ ଏଭଳି ଭାବରେ, ମମତା ବାନାର୍ଜୀ ଏକଥା କହିକିରି ଗୋଟେ ପରିବେଶ ସେଠି ସୃଷ୍ଟି କରିଛନ୍ତି, ମାହୋଲ ସୃଷ୍ଟି କରିଛନ୍ତି, ଯେଉଁଥିପାଇଁ ଅନେକ ମଧ୍ୟ ତାଙ୍କର ଯେଉଁମାନେ ସବୁ ପାଖ ଲୋକ, ସେମାନେ ସବୁ ଲୋକଙ୍କ ଭିତରେ ଗୋଟେ ପ୍ରଚାର କରୁଛନ୍ତି। ମମତା ବାନାର୍ଜୀ ନିଜେ ମଧ୍ୟ କହୁଛନ୍ତି ଯେ ନିର୍ବାଚନ ପରେ ଇଏ ପଳେଇଯିବେ ତାଙ୍କ ରାଜ୍ୟକୁ, ଏମାନେ ଆମକୁ ଅଧିକାର କରିବା ପାଇଁ ଏଠିକି ଆସିଛନ୍ତି। ଅଧିକାର ମାନେ ବିଜେପି ପ୍ରଚାର କରୁଛି, ମାନେ ବିଜେପି ଅଧିକାର କରିବାକୁ ଆସୁଛି। ଏମିତି ଅନେକ କଥା ସେମାନେ ସବୁ କହୁଛନ୍ତି। କିନ୍ତୁ ବିଜେପିର କହିବାକୁ ଗଲେ ମମତା ବାନାର୍ଜୀଙ୍କ ସରକାରଙ୍କ ବିରୁଦ୍ଧରେ ବା ମମତା ବାନାର୍ଜୀଙ୍କ ଦଳ ବିରୁଦ୍ଧରେ, ଟିଏମ୍ସି ବିରୁଦ୍ଧରେ ବହୁତ କିଛି କହୁଛନ୍ତି, କହିବାର ମଧ୍ୟ ଅଛି। ପ୍ରଥମ କଥା ଯାହା କୁହାହେଉଛି ଯେ ସିଣ୍ଡିକେଟ୍, କଥା ସମସ୍ତେ ଜାଣନ୍ତି। ମମତା ବାନାର୍ଜୀଙ୍କ ସମୟରେ ସେ ତିନିଥର ମୁଖ୍ୟମନ୍ତ୍ରୀ ହେଇସାରିଲେଣି। ଏଥରକ ଯଦି ଜିତନ୍ତି, ଚତୁର୍ଥ ଥର ପାଇଁ ତାଙ୍କ ଦଳ ଜିତିବ, ସେ ମଧ୍ୟ ଜିତିବେ। ତେଣୁ ସିଏ କହୁଛନ୍ତି, ତାଙ୍କ ବିରୁଦ୍ଧରେ ଅଭିଯୋଗ ହେଲା ଯେ ଦୀର୍ଘ ବର୍ଷ ରହିଲା ଫଳରେ ଏ ରାଜ୍ୟରେ କଳ କାରଖାନା ଏବଂ ଶିକ୍ଷିତ ଲୋକମାନଙ୍କର ସାଧାରଣ ନିଯୁକ୍ତି ପାଇଁ କୌଣସି ପ୍ରକାର ପଦକ୍ଷେପ ନିଆଯାଇ ନାହିଁ। ଯୁଆଡ଼େ ଯେତେବେଳେ ଦେଖିବ ଖାଲି ମମତା ବାନାର୍ଜୀ କହିଲେ ଏଇଆ କେବଳ ସେ କହୁଛନ୍ତି ଯେ ସେଣ୍ଟର ଏମିତି ତାଙ୍କୁ ଅବହେଳା କଲା, ସିଏ ଏମିତି ତାଙ୍କୁ ହଇରାଣ କଲା। ସେ ସବୁବେଳେ ଅଭିଯୋଗ। ମମତା ବାନାର୍ଜୀ ସବୁବେଳେ ଦେଖିବେ ରାତି ପାଇଲା ପରେ ସବୁବେଳେ କାହା ନାଁରେ ଅଭିଯୋଗ ଆଉ ମକଦ୍ଦମା, ଯାଇକିରି ହାଇକୋର୍ଟ ହେଉ କି ସୁପ୍ରିମକୋର୍ଟର ହେଉ। ଗୋଟେ ସମୟରେ ଆପଣମାନେ ସମସ୍ତେ ଶୁଣିଥିବେ, ଏବେ ମମତା ବାନାର୍ଜୀ କୋର୍ଟରେ ଯେତେବେଳେ ଯାଇକି ତାଙ୍କ କୌଣସି ଗୋଟେ ପ୍ରସଙ୍ଗରେ ସେ ଯେତେବେଳେ କୋର୍ଟକୁ ଯାଇଥିଲେ, ସୁପ୍ରିମକୋର୍ଟ କହିଲେ, ଆମେ କ'ଣ ଏଠି ଅଛୁ କେବଳ ଆପଣମାନଙ୍କର କଥା ଶୁଣିବା ପାଇଁ? ଆଉ କିଛି କାମ ନାହିଁ? ମାନେ ଏଭଳି ଭାବେ ମଧ୍ୟ ଲାଇଟର ଟୋନ୍ରେ ମଧ୍ୟ କହିଥିଲେ। ମମତା ବାନାର୍ଜୀ ଶାସନକୁ ଆସିଲା ଦିନୁ କହିବାକୁ ଗଲେ ପଶ୍ଚିମବଙ୍ଗ ବହୁତ କ୍ଷତିଗ୍ରସ୍ତ ହୋଇଛି। ପୂର୍ବରୁ ବାମପନ୍ଥୀ ସରକାର ଥିଲାବେଳେ କିଛି କରିଦେଉନଥିଲେ, ସବୁ ତାଲା ପକାଇ ଦେଉଥିଲେ। ସବୁ କଳକାରଖାନାରେ ଦେଖିବେ ତାଲା ପଡ଼ିଛି। ମ୍ୟାନେଜମେଣ୍ଟ ବିରୁଦ୍ଧରେ ଟ୍ରେଡ୍ ୟୁନିୟନ୍ କରି ସବୁ ବିକ୍ଷୋଭ କରି, ଧର୍ମଘଟ କରି ସବୁ ତାଲା। ବର୍ତ୍ତମାନ ଏ ସରକାର ସମୟରେ କୌଣସି, ବିଜେପିର କହିବା କଥା ଯେ ଆମ ସରକାର ଆସିଲେ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଏଠି ଚାକିରି ମିଳିବ, ଚାକିରିର ବ୍ୟବସ୍ଥା ସୃଷ୍ଟି ହେବ, ଏ ଦେଶରେ ଏ ରାଜ୍ୟରେ କୌଣସି ପ୍ରକାର କଳକାରଖାନା ନାହିଁ, ତାହା ମଧ୍ୟ ହେବ। ଖାଲି ସେତିକି ନୁହେଁ, ଟିଏମ୍ସି ଅମଳରେ ଏମ୍ସି ସରକାର ବିରୁଦ୍ଧରେ ଯେଉଁ ବଡ଼ ଅଭିଯୋଗ ହେଉଛି, ଏଠି ମହିଳାମାନେ ସୁରକ୍ଷିତ ନୁହନ୍ତି, ହିଂସାକାଣ୍ଡ ସବୁବେଳେ। ପଶ୍ଚିମବଙ୍ଗରେ ନିର୍ବାଚନ ମାନେ ଦେଶର କୌଣସି ଜାଗାରେ ଏତେ ସଂଖ୍ୟାରେ ହିଂସାକାଣ୍ଡ ହୁଏନି ଯାହା ପଶ୍ଚିମବଙ୍ଗରେ ହୁଏ ଏବଂ ସେଠି ସିଣ୍ଡିକେଟ୍ ରାଜ ଚାଲିଛି। ଏ ସବୁର ବିଜେପି ସରକାରକୁ ଆସିଲେ ଜବନିକା ପଡ଼ିବ ବୋଲି ବିଜେପି ପକ୍ଷରୁ କୁହାଯାଉଛି। କ'ଣ ହେବ, କ'ଣ ନାହିଁ? କାଲି ତ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ତାପରେ ଯେତେବେଳେ 4 ତାରିଖ ଦିନ ଭୋଟ ଗ୍ରହଣ ହେବ, ସେଥିରେ ଜଣାପଡ଼ିବ କିଏ ସିକନ୍ଦର। 2021 ବିଧାନସଭା ନିର୍ବାଚନ ବେଳେ ଆପଣ ଯଦି ମନେ ପକାଇବେ, ସେତେବେଳେ ମମତା ବାନାର୍ଜୀ ନନ୍ଦୀଗ୍ରାମରେ ହାରିଲା ପରେ ଯେତେବେଳେ ଆସିକରି ଲଢ଼ିଲେ ଭବାନୀପୁରରେ ଏବଂ ଜିତିଲେ ମଧ୍ୟ, ସେ ସେତେବେଳେ ଭବାନୀପୁରରୁ 58,000ରୁ ସାମାନ୍ୟ ଅଧିକ ଭୋଟରେ ଜିତିଥିଲେ। ତାଙ୍କ ଜିତିବା ମାର୍ଜିନ୍ ହେଉଛି 58,000 ଏବଂ ସେତେବେଳେ ସମୁଦାୟ ଭୋଟରଙ୍କ ସଂଖ୍ୟା ଥିଲା ଭବାନୀପୁରରେ 2,06,000 ପାଖାପାଖି। ପଶ୍ଚିମବଙ୍ଗରେ ମୋଟ 294 ବିଧାନସଭା ନିର୍ବାଚନ ମଣ୍ଡଳୀ ମଧ୍ୟରୁ ଭବାନୀପୁରରେ ସବୁଠୁ ରୋଚକ ଲଢ଼େଇ ହେଉଛି। ରାଜ୍ୟରେ ଦୁଇ ପର୍ଯ୍ୟାୟରେ ବିଧାନସଭା ନିର୍ବାଚନ ହେଉଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଗଲାଣି। ଦ୍ୱିତୀୟ ଓ ଶେଷ ପର୍ଯ୍ୟାୟ ନିର୍ବାଚନ 9 ତାରିଖ, ଅର୍ଥାତ୍ ଆସନ୍ତାକାଲି ହେବାକୁ ଯାଉଛି ଏବଂ ଯାହା ମୁଁ କହିଲି, ସମସ୍ତଙ୍କ ନଜର ଭବାନୀପୁର ଉପରେ। କାହିଁକି ନା ଭବାନୀପୁରରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏବଂ ତାଙ୍କର ପ୍ରତିପକ୍ଷ ବିଜେପିର ଶୁଭେନ୍ଦୁ ଭଟ୍ଟାଚାର୍ଯ୍ୟ, ତାଙ୍କରି ଭିତରେ ଲଢ଼େଇ ହେଉଛି। ଏ ଲଢ଼େଇରେ ଆପଣ ଦେଖିବେ, ଯାହା ମୁଁ କହିଲି, ସମସ୍ତଙ୍କ ଦୃଷ୍ଟି ହେଉଛି ଭବାନୀପୁର ଉପରେ, କ'ଣ ହେବାକୁ ଯାଉଛି। କାହିଁକି? ଏଥିପାଇଁ ଯେ ଯାହା ମୁଁ କହିଲି, ମମତା ବାନାର୍ଜୀ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, ଶୁଭେନ୍ଦୁ ଅଧିକାରୀ ସିଏ ଯଦି ବିଜେପି ଜିତେ ତାଙ୍କର ମୁଖ୍ୟମନ୍ତ୍ରୀ ହେବାର ଚାନ୍ସ ବେଶୀ। କ'ଣ ହେବ କ'ଣ ନାହିଁ ସେ ତ ଅଲଗା କଥା, କିନ୍ତୁ ସେଇଥିପାଇଁ ଏ ଦୁଇଟି ରଥୀ ମହାରଥୀଙ୍କର ଲଢ଼େଇ ଭବାନୀପୁରରେ ହେଉଛି। 2021ରେ ଯେତେବେଳେ ନିର୍ବାଚନ ହେଇଥିଲା ପଶ୍ଚିମବଙ୍ଗରେ, ସେତେବେଳେ ମମତା ବାନାର୍ଜୀ ନନ୍ଦୀଗ୍ରାମରେ ଯାଇ ଲଢ଼େଇ କରୁଥିଲେ। ସେଠି ମଧ୍ୟ ତାଙ୍କ ବିରୁଦ୍ଧରେ ଥିଲେ ଶୁଭେନ୍ଦୁ ଅଧିକାରୀ। ସେଠି ମମତା ବାନାର୍ଜୀ ହାରି ଯାଇଥିଲେ। ତାପରେ କିଛି ମାସ ପରେ ଭବାନୀପୁରରେ ନିର୍ବାଚନ ହେଲା, ସେଠୁ ସେ ଜିତିଲେ। ଏଥରକ ସେ ଭବାନୀପୁରରେ ଲଢ଼ୁଛନ୍ତି ଏବଂ ଶୁଭେନ୍ଦୁ ଅଧିକାରୀ ନନ୍ଦୀଗ୍ରାମ ଛାଡ଼ି ଭବାନୀପୁରରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କୁହାଯାଉଛି ଯେ ଶୁଭେନ୍ଦୁ ଅଧିକାରୀ ଏ ପ୍ରକାର ନିଷ୍ପତ୍ତି ନେବା ପଛରେ ବିଜେପିର ଯେଉଁମାନେ ସବୁ ନିର୍ବାଚନ ପରିଚାଳନା କରୁଛନ୍ତି, ବିଜେପିର ଯେଉଁମାନେ ସବୁ ବଡ଼ ବଡ଼ ନେତା ସେଠି ଅଛନ୍ତି, ସେଇମାନଙ୍କର ଏଇଟା ହେଉଛି ଗୋଟେ ବଡ଼ ନିଷ୍ପତ୍ତି ଯେ ଶୁଭେନ୍ଦୁ ଅଧିକାରୀ ନନ୍ଦୀଗ୍ରାମରେ ଏଥରକ ନ ଲଢ଼ି ଭବାନୀପୁରରେ ଲଢ଼ନ୍ତୁ। ତାର କାରଣ ନା, ଶୁଭେନ୍ଦୁ ଅଧିକାରୀ ଯଦି ଭବାନୀପୁରରେ ଲଢ଼ନ୍ତି, ତାହେଲେ ମମତା ବାନାର୍ଜୀ ଆଉ ବେଶୀ ପ୍ରଚାରକୁ ଯାଇପାରିବେ ନାହିଁ। ନିଜ ଗଡ଼ ବଞ୍ଚେଇ ରଖିବା ପାଇଁ, ପୁଣି ଶୁଭେନ୍ଦୁ ଅଧିକାରୀ ଯେତେବେଳେ ପ୍ରତିପକ୍ଷ ପ୍ରାର୍ଥୀ ଅଛନ୍ତି, ନିଜ ଗଡ଼ ବଞ୍ଚେଇ ରଖିବା ପାଇଁ ଅନେକ ସମୟରେ ସେ ଏଇ ଭବାନୀପୁରରେ କନସେନ୍ଟ୍ରେଟ୍ କରିବେ। ଇଏ ଏଇ ପ୍ରକାର ଷ୍ଟ୍ରାଟେଜିରେ ଶୁଭେନ୍ଦୁ ଅଧିକାରୀଙ୍କୁ ନନ୍ଦୀଗ୍ରାମରେ ପ୍ରାର୍ଥୀ ଦଳ ପକ୍ଷରୁ କରା ନଯାଇ ଭବାନୀପୁରରେ କରାଯାଇଛି ବୋଲିକିରି ଯାହା ଆଲୋଚନା ହେଉଛି ସେଠି। ଏମିତିଆ ଗୋଟେ ଦୃଶ୍ୟ ଆମେ ଦେଖିଥିଲେ 2024 ବିଧାନସଭା ନିର୍ବାଚନରେ ଓଡ଼ିଶାରେ। ଓଡ଼ିଶାରେ ଲୋକସଭା ଏବଂ ବିଧାନସଭା ନିର୍ବାଚନ ଏକା ସମୟରେ ହେଇଥିଲା 2024ରେ। ଏହି ସମୟରେ ଆମେ ଲକ୍ଷ୍ୟ କରିଥିଲେ, ସମ୍ବଲପୁରରେ ଲୋକସଭା ପ୍ରାର୍ଥୀ ଭାବେ ଧର୍ମେନ୍ଦ୍ର ପ୍ରଧାନ ବିଜେପିର ପ୍ରାର୍ଥୀ ଥିଲେ ଏବଂ ସେତେବେଳେ ଚାରିଆଡ଼େ ଆଲୋଚନା ହେଉଥିଲା, ଦଳ ତାଙ୍କର ଯଦି ଜିତେ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ହେବେ ଇତ୍ୟାଦି ଚାରିଆଡ଼େ ଆଲୋଚନା ହେଉଥିଲା। ବିଜେଡ଼ି ଦଳ ଭିତରେ ମଧ୍ୟ ସେମାନେ ମଧ୍ୟ ସେ ପ୍ରକାର ଆଲୋଚନା କରୁଥିଲେ ଏବଂ ବିଜେଡ଼ି ଦଳ ପକ୍ଷରୁ ସେତେବେଳେ ବବି ଦାସକୁ ଧର୍ମେନ୍ଦ୍ରଙ୍କ ବିରୋଧରେ ପ୍ରାର୍ଥୀ କରାଯାଇଥିଲା ସମ୍ବଲପୁରରେ। ଉଭୟ ଧର୍ମେନ୍ଦ୍ର ଏବଂ ବବି ଦାସ, ସମ୍ବଲପୁର ସହିତ ତାଙ୍କର କିଛି ଲେଣଦେଣ ନାହିଁ। ସେମାନେ ସେଠି କାହାରିକି ଜାଣନ୍ତିନି, କିଛି ନାହିଁ। ସେମାନେ ଯାଇ ସେଠି ପ୍ରାର୍ଥୀ ହେଇଥିଲେ। ସେତେବେଳେ ବବି ଦାସ ହେଉଛନ୍ତି ଓଡ଼ିଶାରେ କହିବାକୁ ଗଲେ ଶାସକ ବିଜେଡ଼ି ଦଳର 3 ନମ୍ବର ନେତା। ନବୀନ ପଟ୍ଟନାୟକ, ଭି.କେ. ପାଣ୍ଡିଆନ, ବବି ଦାସ। ତେଣୁ ବବି ଦାସ ଯାହାହେଲେ ବି ଜଣେ ଆଗଧାଡ଼ିର ନେତା ବିଜେଡ଼ିର ସେତେବେଳେ ଥିଲେ। ତାଙ୍କ ଦଳ ପକ୍ଷରୁ କୁହାଗଲା ଯେ ତାଙ୍କୁ ନେଇ ସେଠି ପ୍ରାର୍ଥୀ କରିଦେଲେ ଧର୍ମେନ୍ଦ୍ର ପ୍ରଧାନ ଆଉ କୁଆଡ଼େ ବୁଲି ପାରିବେନି। ସେ ନିଜ ପ୍ରାର୍ଥୀତ୍ୱ, ଯେହେତୁ ସେ ସେଇଠିକାର ପ୍ରାର୍ଥୀ ହେଇଛନ୍ତି, ନିଜ ବଞ୍ଚି ରହିବା ପାଇଁ ନିଜେ ବହୁତ ସମୟରେ ସେଠି କନସେନ୍ଟ୍ରେଟ୍ କରିବେ, ପ୍ରଚାରରେ ଲାଗିବେ, ଓଡ଼ିଶା ସାରା ବୁଲିକିରି ଆଉ ଦଳ ପାଇଁ କିଛି କରିପାରିବେନି। ତେଣୁ ମୁଁ ସେୟା କହିଲି, ବର୍ତ୍ତମାନ ଭବାନୀପୁରରେ ଆମେ ଯାହା ଦେଖୁଛେ, ସମ୍ବଲପୁରରେ ମଧ୍ୟ ଆମେ ସେୟା ଦେଖିଥିଲେ। ୟା ଭିତରେ ଏତିକିରେ କଥା ସରିନି। ଭବାନୀପୁରରେ ଯେଉଁ ମମତା ଏବଂ ଶୁଭେନ୍ଦୁ ଅଧିକାରୀଙ୍କ ଭିତରେ ଯେଉଁ ଲଢ଼େଇ ଚାଲିଛି, 2021 ବିଧାନସଭା ନିର୍ବାଚନ ବେଳେ ଆପଣ ଯଦି ମନେ ପକାଇବେ, ସେତେବେଳେ ମମତା ବାନାର୍ଜୀ ନନ୍ଦୀଗ୍ରାମରେ ହାରିଲା ପରେ ଯେତେବେଳେ ଆସିକରି ଲଢ଼ିଲେ ଭବାନୀପୁରରେ ଏବଂ ଜିତିଲେ ମଧ୍ୟ, ସେ ସେତେବେଳେ ଭବାନୀପୁରରୁ 58,000ରୁ ସାମାନ୍ୟ ଅଧିକ ଭୋଟରେ ଜିତିଥିଲେ। ତାଙ୍କ ଜିତିବା ମାର୍ଜିନ୍ ହେଉଛି 58,000 ଏବଂ ସେତେବେଳେ ସମୁଦାୟ ଭୋଟରଙ୍କ ସଂଖ୍ୟା ଥିଲା ଭବାନୀପୁରରେ 2,06,000 ପାଖାପାଖି। ଏହାରି ଭିତରେ ବର୍ତ୍ତମାନ ଯେତେବେଳେ 2026ରେ ନିର୍ବାଚନରେ ଦେଖାଯାଉଛି, ସେଠି ଆଉ ଏତେ ସଂଖ୍ୟାରେ ଭୋଟର ନାହାନ୍ତି। ସମୁଦାୟ ଭୋଟରଙ୍କ ସଂଖ୍ୟା 1,60,313, 312, ଯାହା ବି ହଉ, 1,60,000 ଭୋଟର ବର୍ତ୍ତମାନ ଭବାନୀପୁରରେ। ତାହେଲେ ଏତେ ଭୋଟର ଥିଲେ, ଗଲେ କୁଆଡ଼େ? ଏଇ ଯେଉଁ SIR ହେଲା ନିର୍ବାଚନ ପୂର୍ବରୁ, ପଶ୍ଚିମବଙ୍ଗରେ ବି ହେଲା, ବିହାର, ଅନ୍ୟାନ୍ୟ ରାଜ୍ୟରେ ହେଇଛି। ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ହେଉଥିବା ଭିତରୁ SIR ମଧ୍ୟ ସେଠି ହେଲା। ଏଇ SIRରେ, ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ୍, ଏଇ SIRରେ କେବଳ ଭବାନୀପୁରରୁ 47,000ରୁ ଅଧିକ ଭୋଟରଙ୍କ ନାଁ ବା ଲୋକଙ୍କ ନାଁ ଭୋଟର ଲିଷ୍ଟରୁ ବାଦ ଦିଆହେଇଛି, କାଟି ଦିଆହେଇଛି। ତାମାନେ ସେଠି ସେମାନେ ଏତେ ସଂଖ୍ୟାରେ, ଯେଉଁ 47,000ରୁ ଅଧିକ ସଂଖ୍ୟାରେ ଲୋକ, ସେମାନେ ଯେଉଁ 2021 ମସିହାରେ ଭୋଟ ଦେଇଥିଲେ, 2026 ମସିହାରେ ସେମାନେ ଆଉ ଭୋଟ ଦେଇପାରିବେ ନାହିଁ। ସେଇଥିଲାଗି ସମୁଦାୟ ଭୋଟର ସଂଖ୍ୟା ଭବାନୀପୁରରେ ଯେତେବେଳେ 2021ରେ 2,06,000 କେତେ ଥିଲା, ସେ କମିକିରି ବର୍ତ୍ତମାନ 1,60,000 ହେଇଛି। ଅନେକ କହୁଛନ୍ତି, ଏ ଯେଉଁ ଏତେ ସଂଖ୍ୟାରେ ଭୋଟର୍ସମାନଙ୍କ ନାଁ ସବୁ କାଟି ଦିଆଯାଇଛି, ଠିକ୍ ଭୁଲ ସେ ପର କଥା, ମୁଁ ତା ଭିତରକୁ ଯିବାକୁ ଚାହେଁନି। ଭୁଲରେ କଟା ହେଇଛି କି ଠିକ୍ରେ କଟା ହେଇଛି, ସେ ବିଚାର ତ ଅନ୍ୟମାନେ କରିବେ। ଯେହେତୁ ସେମାନେ ଏଇ ନିର୍ବାଚନରେ ଭାଗ ନେବା ପାଇଁ ନେଇପାରିବେ ନାହିଁ, ତେଣୁ 1,60,000 ଭୋଟରଙ୍କ ଭିତରେ ବର୍ତ୍ତମାନ ମମତା ବାନାର୍ଜୀ ଏବଂ ଶୁଭେନ୍ଦୁ ଅଧିକାରୀଙ୍କ ଭାଗ୍ୟ ପରୀକ୍ଷା ହେବ। କୁହାଯାଉଛି, ଏଇ ଯେଉଁ 47,000 ଭୋଟରଙ୍କ ନାଁ କାଟି ଦିଆଯାଇଛି, ତାଙ୍କ ଭିତରେ ଅଧିକାଂଶ ମୁସଲିମ ଭୋଟର୍ସ। ଯେହେତୁ ସେମାନେ ସବୁ ସେଠି, କୁହାଯାଉଛି, ସେମାନେ ବିଭିନ୍ନ ସମୟରେ ଆସିକିରି ସେଠି ସବୁ ବସବାସ କରୁଛନ୍ତି ଜୀବିକା ନିର୍ବାହ ପାଇଁ। ଅନେକ ତା ଭିତରୁ ବାଂଲାଦେଶରୁ ମଧ୍ୟ ଆସିଥାଇପାରନ୍ତି। ତେଣୁ ସେଇମାନଙ୍କର ନାଁ କାଟି ଦିଆଯାଇଛି। ୟାରି ଭିତରେ କ'ଣ ଦୁଇ ଦଳ ଭିତରେ ପ୍ରସଙ୍ଗ କ'ଣ ରହିଛି? କିଛି ଅଲଗା କିଛି ନା, ପ୍ରସଙ୍ଗ କିଛି ଅଲଗା ନାହିଁ। ପ୍ରସଙ୍ଗ କେବଳ ଏଇଆ, ସମସ୍ତଙ୍କ ଦୃଷ୍ଟି ସେଇଥିପାଇଁ ସେଠି ନିବଦ୍ଧ ଭବାନୀପୁରରେ ଯେ ଦୁଇ ଜଣ ଏତେ ବଡ଼ ବଡ଼ ନେତା ରାଜ୍ୟର, ସେମାନେ ସେଇଠି ରହିଛନ୍ତି। ଏଇଠି ଯଦି ସେମାନଙ୍କ ଭିତରେ ହାର ଜିତରେ ଯାହା ହୁଏ, ଧରି ନିଆଯାଉ ମମତା ବାନାର୍ଜୀ ହାରିଗଲେ, ଦଳ ଜିତିଲା, ତାହେଲେ ଗୋଟେ ଅଦ୍ଭୁତ ଧରଣର ରାଜନୈତିକ ସମୀକରଣ ବା ରାଜନୈତିକ ସ୍ଥିତି ସେଠି ଉତ୍ପନ୍ନ ହେବ। ସମାନ ବିଜେପି କ୍ଷେତ୍ରରେ ମଧ୍ୟ ହେଇପାରେ। ଧରି ନିଆଯାଉ ବିଜେପି ରାଜ୍ୟରେ ତାଙ୍କର ଜିତିଗଲା ଏବଂ ଶୁଭେନ୍ଦୁ ଅଧିକାରୀ ହାରିଗଲେ, ତାହେଲେ ଗୋଟେ ମଧ୍ୟ ବିଚିତ୍ର ସ୍ଥିତି ହେଇପାରେ। ରିଭର୍ସ କଥା ଯଦି ଆପଣ ଭାବିବେ, TMC ହାରିଗଲେ, ମମତା ବାନାର୍ଜୀ ଜିତିଲେ, ମମତା ବାନାର୍ଜୀ ଆଉ ସେଠି ସେ ସିଟ୍ କି ବଜେଇ ରଖିବେ କି ପରବର୍ତ୍ତୀ ସମୟରେ ଇସ୍ତଫା ଦେବେ, ସେ ତ ସମୟ କହିବ। ବିଜେପି ଯଦି ହାରିଗଲେ ଏବଂ ଶୁଭେନ୍ଦୁ ଅଧିକାରୀ ଜିତିଗଲେ, ସେ ମଧ୍ୟ ଗୋଟେ ଭିନ୍ନ ରାଜନୈତିକ ପରିସ୍ଥିତି ସୃଷ୍ଟି କରିବ। ତେଣୁ ସେଇଥିଲାଗି ଯାହା ହୁଏତ ଅନ୍ୟ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଦେଖା ନ ଯାଇପାରେ, ଦଳ ଜିତୁ ଦଳ ହାରୁ, ବ୍ୟକ୍ତିଗତ ଭାବରେ ଯିଏ ନିର୍ବାଚନ ପ୍ରତିଦ୍ୱନ୍ଦିତା କରୁଛନ୍ତି ତାଙ୍କର ଯେ ବିଜୟ ହେଉ କି ପରାସ୍ତ ହୁଅନ୍ତୁ, ତା ଉପରେ କାହାର ଏତେ ନଜର ନାହିଁ। ନଜର କେବଳ ଭବାନୀପୁର ଉପରେ ଏବଂ ଏଇ କାରଣରୁ ଭବାନୀପୁର ଉପରେ ସମସ୍ତଙ୍କ ଦୃଷ୍ଟି। ପ୍ରସଙ୍ଗ କ'ଣ? ମମତା ବାନାର୍ଜୀଙ୍କ ପାଇଁ ପ୍ରସଙ୍ଗ କ'ଣ? ମୁଁ ଏଇ ମାଟିର ଝିଅ, ମୁଁ ବଙ୍ଗାଳୀ ଝିଅ, ମୁଁ ଆପଣଙ୍କ ସାଙ୍ଗରେ ସୁଖ ଦୁଃଖରେ ଅଛି। ଏବଂ ସିଏ ମଧ୍ୟ କହୁଛନ୍ତି, ଏଇ ଯେଉଁମାନେ ବିଜେପିର ଯାଇ ପ୍ରଚାର କରୁଛନ୍ତି ସେମାନେ ସବୁ ବାହାରିଆ। ମାନେ ସିଏ କହୁଛନ୍ତି, ଯେଉଁମାନେ ସବୁ ପ୍ରଧାନମନ୍ତ୍ରୀ ଯାଇ ପ୍ରଚାର କରୁଛନ୍ତି, ଅମିତ ଶାହା ଯାଇ ପ୍ରଚାର କରୁଛନ୍ତି, ଏମାନେ ସବୁ ବାହାରିଆ। ମାନେ ଏକଥା ଶୁଣିଲା ପରେ ଅନେକ ଲୋକ ପ୍ରଶ୍ନ କରୁଛନ୍ତି, ବାହାରିଆ ମାନେ ଇଏ ଗୋଟେ ଅଲଗା ଦେଶ ନା କ'ଣ? ମାନେ ଆପଣ ଏଇ ଭାରତବର୍ଷରେ କ'ଣ ଓଡ଼ିଶାରୁ ଲୋକ ଯାଇ କେରଳରେ ପ୍ରଚାର କରିପାରିବେନି? ଆମର ପୁଣି ମୁଖ୍ୟମନ୍ତ୍ରୀ ଯାଇ ପଶ୍ଚିମବଙ୍ଗରେ ପ୍ରଚାର କରୁଛନ୍ତି, ତାମାନେ ମୁଖ୍ୟମନ୍ତ୍ରୀ ବାହାରିଆ। ମାନେ ଏଇ କି ଅଜବ ଯୁକ୍ତି! କିନ୍ତୁ ସେ କହୁଛନ୍ତି ଏବଂ ସିଏ ଏଭଳି ଭାବରେ ମମତା ବାନାର୍ଜୀ ଏକଥା କହିକିରି ଗୋଟେ ପରିବେଶ ସେଠି ସୃଷ୍ଟି କରିଛନ୍ତି, ମାହୋଲ ସୃଷ୍ଟି କରିଛନ୍ତି, ଯେଉଁଥିପାଇଁ ଅନେକ ମଧ୍ୟ ତାଙ୍କର ଯେଉଁମାନେ ସବୁ ପାଖ ଲୋକ, ସେମାନେ ସବୁ ଲୋକଙ୍କ ଭିତରେ ଗୋଟେ ପ୍ରଚାର କରୁଛନ୍ତି। ମମତା ବାନାର୍ଜୀ ନିଜେ ମଧ୍ୟ କହୁଛନ୍ତି ଯେ ନିର୍ବାଚନ ପରେ ଇଏ ପଳେଇଯିବେ ତାଙ୍କ ରାଜ୍ୟକୁ। ଏମାନେ ଆମକୁ ଅଧିକାର କରିବା ପାଇଁ ଏଠିକି ଆସିଛନ୍ତି। ଅଧିକାର ମାନେ ବିଜେପି ପ୍ରଚାର କରୁଛି, ମାନେ ବିଜେପି ଅଧିକାର କରିବାକୁ ଆସୁଛି। ଏମିତି ଅନେକ କଥା ସେମାନେ ସବୁ କହୁଛନ୍ତି। କିନ୍ତୁ ବିଜେପିରେ କହିବାକୁ ଗଲେ ମମତା ବାନାର୍ଜୀଙ୍କ ସରକାରଙ୍କ ବିରୁଦ୍ଧରେ ବା ମମତା ବାନାର୍ଜୀଙ୍କ ଦଳ ବିରୁଦ୍ଧରେ, ଟିଏମ୍ସି ବିରୁଦ୍ଧରେ ବହୁତ କିଛି କହୁଛନ୍ତି, କହିବାର ମଧ୍ୟ ଅଛି। ପ୍ରଥମ କଥା ଯାହା କୁହାହେଉଛି ଯେ ସିଣ୍ଡିକେଟ୍, ଏକଥା ସମସ୍ତେ ଜାଣନ୍ତି। ମମତା ବାନାର୍ଜୀଙ୍କ ସମୟରେ ସେ ତିନିଥର ମୁଖ୍ୟମନ୍ତ୍ରୀ ହେଇସାରିଲେଣି। ଏଥରକ ଯଦି ଜିତନ୍ତି, ଚତୁର୍ଥ ଥର ପାଇଁ ତାଙ୍କ ଦଳ ଜିତିବ, ସେ ମଧ୍ୟ ଜିତିବେ। ତେଣୁ ସିଏ କହୁଛନ୍ତି, ତାଙ୍କ ବିରୁଦ୍ଧରେ ଅଭିଯୋଗ ହେଲା ଯେ ଦୀର୍ଘ ବର୍ଷ ରହିଲା ଫଳରେ ଏ ରାଜ୍ୟରେ କଳ କାରଖାନା ଏବଂ ଶିକ୍ଷିତ ଲୋକମାନଙ୍କର ସାଧାରଣ ନିଯୁକ୍ତି ପାଇଁ କୌଣସି ପ୍ରକାର ପଦକ୍ଷେପ ନିଆଯାଇ ନାହିଁ। ଯୁଆଡ଼େ ଯେତେବେଳେ ଦେଖିବ ଖାଲି ମମତା ବାନାର୍ଜୀ କହିଲେ ଏଇଆ କେବଳ ସେ କହୁଛନ୍ତି ଯେ ସେଣ୍ଟର ଏମିତି ତାଙ୍କୁ ଅବହେଳା କଲା, ସିଏ ଏମିତି ତାଙ୍କୁ ହଇରାଣ କଲା। ସେ ସବୁବେଳେ ଅଭିଯୋଗ। ମମତା ବାନାର୍ଜୀ ସବୁବେଳେ ଦେଖିବେ ରାତି ପାଇଲା ପରେ ସବୁବେଳେ କାହା ନାଁରେ ଅଭିଯୋଗ ଆଉ ମକଦ୍ଦମା, ଯାଇକିରି ହାଇକୋର୍ଟ ହଉ କି ସୁପ୍ରିମକୋର୍ଟର ହଉ। ଗୋଟେ ସମୟରେ ଆପଣମାନେ ସମସ୍ତେ ଶୁଣିଥିବେ, ଏବେ ମମତା ବାନାର୍ଜୀ କୋର୍ଟରେ ଯେତେବେଳେ ଯାଇକି ତାଙ୍କ କୌଣସି ଗୋଟେ ପ୍ରସଙ୍ଗରେ ସେ ଯେତେବେଳେ କୋର୍ଟକୁ ଯାଇଥିଲେ, ସୁପ୍ରିମକୋର୍ଟ କହିଲେ, "ଆମେ କ'ଣ ଏଠି ଅଛୁ କେବଳ ଆପଣମାନଙ୍କର କଥା ଶୁଣିବା ପାଇଁ? ଆଉ କିଛି କାମ ନାହିଁ?" ମାନେ ଏଭଳି ଭାବେ ମଧ୍ୟ ଲାଇଟର ଟୋନ୍ରେ ମଧ୍ୟ କହିଥିଲେ। ମମତା ବାନାର୍ଜୀ ଶାସନକୁ ଆସିଲା ଦିନୁ କହିବାକୁ ଗଲେ ପଶ୍ଚିମବଙ୍ଗ ବହୁତ କ୍ଷତିଗ୍ରସ୍ତ ହୋଇଛି। ପୂର୍ବରୁ ବାମପନ୍ଥୀ ସରକାର ଥିଲାବେଳେ କିଛି କରିଦେଉନଥିଲେ, ସବୁ ତାଲା ପକାଇ ଦେଉଥିଲେ। ସବୁ କଳକାରଖାନାରେ ଦେଖିବେ ତାଲା ପଡ଼ିଛି। ମ୍ୟାନେଜମେଣ୍ଟ ବିରୁଦ୍ଧରେ ଟ୍ରେଡ୍ ୟୁନିୟନ୍ କରି ସବୁ ବିକ୍ଷୋଭ କରି, ଧର୍ମଘଟ କରି ସବୁ ତାଲା। ବର୍ତ୍ତମାନ ଏ ସରକାର ସମୟରେ କୌଣସି, ବିଜେପିର କହିବା କଥା ଯେ ଆମ ସରକାର ଆସିଲେ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଏଠି ଚାକିରି ମିଳିବ, ଚାକିରିର ବ୍ୟବସ୍ଥା ସୃଷ୍ଟି ହେବ। ଏ ଦେଶରେ, ଏ ରାଜ୍ୟରେ କୌଣସି ପ୍ରକାର କଳକାରଖାନା ନାହିଁ, ତାହା ମଧ୍ୟ ହେବ। ଖାଲି ସେତିକି ନୁହେଁ, ଟିଏମ୍ସି ଅମଳରେ ଏମ୍ସି ସରକାର ବିରୁଦ୍ଧରେ ଯେଉଁ ବଡ଼ ଅଭିଯୋଗ ହେଉଛି, ଏଠି ମହିଳାମାନେ ସୁରକ୍ଷିତ ନୁହନ୍ତି, ହିଂସାକାଣ୍ଡ ସବୁବେଳେ। ପଶ୍ଚିମବଙ୍ଗରେ ନିର୍ବାଚନ ମାନେ ଦେଶର କୌଣସି ଜାଗାରେ ଏତେ ସଂଖ୍ୟାରେ ହିଂସାକାଣ୍ଡ ହୁଏନି ଯାହା ପଶ୍ଚିମବଙ୍ଗରେ ହୁଏ ଏବଂ ସେଠି ସିଣ୍ଡିକେଟ୍ ରାଜ ଚାଲିଛି। ଏ ସବୁର ବିଜେପି ସରକାରକୁ ଆସିଲେ ଜବନିକା ପଡ଼ିବ ବୋଲି ବିଜେପି ପକ୍ଷରୁ କୁହାଯାଉଛି। କ'ଣ ହେବ, କ'ଣ ନାହିଁ, କାଲି ତ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ତାପରେ ଯେତେବେଳେ 4 ତାରିଖ ଦିନ ଭୋଟ ଗ୍ରହଣ ହେବ, ସେଥିରେ ଜଣାପଡ଼ିବ କିଏ ସିକନ୍ଦର।